ଭିଜିଲାନ୍ସ ଜାଲରେ ଯାଜପୁର ସିଟି ଆଣ୍ଡ ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। 5.85 ଲକ୍ଷ ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ହୋଇଛି ଚଢ଼ାଉ। କଟକ କଲ୍ୟାଣ ନଗର ସ୍ଥିତ ଘର, ସମ୍ପର୍କୀୟଙ୍କ ଘର, ନୂଆପଡ଼ା ସ୍ଥିତ ପୈତୃକ ଘର, ଲିଙ୍ଗିପୁର ସ୍ଥିତ ଦୁଇମହଲା ଫ୍ଲାଟ୍ କେନ୍ଦ୍ରାପଡ଼ା ଅଫିସରେ ଯାଞ୍ଚ କରୁଛି ଭିଜିଲାନ୍ସ। ରେଡ୍ରେ 4 ଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁରା ଘଟଣା କ'ଣ ରହିଛି, ପୁରା ଅପଡେଟ୍ କ'ଣ ଆସୁଛି? ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବର୍ତ୍ତମାନ ଯାଜପୁରର ଯେ ସିଟି ଆଣ୍ଡ ଜିଏସ୍ସି ଆସିଷ୍ଟାଣ୍ଟ କମିଶନର ରହିଥିଲେ। ନିଶ୍ଚିତ ବିଦ୍ୟୁତ ପ୍ରଭା, ଦେଖନ୍ତୁ ଯେ ଯାଜପୁରର ସିଟି ଆଣ୍ଡ ଜିଏସ୍ଟି ଅଧିକାରୀ ବିନୟ ଭୂଷଣ ତ୍ରିପାଠୀ, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କର 5ଟି ସ୍ଥାନରେ ରେଡ୍ ଚାଲିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଧୀନସ୍ଥ ପଦ୍ମପୁର ଗ୍ରାମରେ ଥିବା ତାଙ୍କର ପୈତୃକ ଘର ଏବଂ ତାଙ୍କର ଫାର୍ମ ହାଉସରେ ଚଢ଼ଉ ଚାଲିଛି। ଏହି ଚଢ଼ଉରେ ପ୍ରାୟ 16 ଜଣ ଅଧିକାରୀ ଅଛନ୍ତି। ଏହି 16 ଜଣ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 4 ଜଣ ଡିଏସ୍ପି ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଆଉ 8 ଜଣ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଘର ଗୁଡ଼ିକ ଆମେ ତାଙ୍କ ବାସଭବନ ସମ୍ମୁଖରେ ଅଛୁ। ଘର ଭିତରେ ଗ୍ରିଲ ଦିଆଯାଇଛି, ଭିତର ପଟୁ କବାଟ ଦିଆଯାଇଛି। ଜିଏସ୍ଟି ଅଧିକାରୀମାନେ ଭିତରେ ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି। ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି, ସବୁ ଗୁଡ଼ିକ ତନତନ କରିକି ଯାଞ୍ଚ କରାହଉଛି। ଯେହେତୁ କେତେ ଟଙ୍କା ଆକଳନ କରାଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଆମେ ତାଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଭୋର ଭୋରୁ ଚଢ଼ଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ଜବତ ହେଇଛି ସେ ସମ୍ପର୍କରେ ବିସ୍ତୃତ ଖବର ମିଳିପାରିନାହିଁ। ହେଲେ ଭିଜିଲାନ୍ସ ଅଧିକାରୀ ମାନେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିବାର ଯାହା ପ୍ରାଥମିକ ସୂଚନାରୁ ଆମେ ଆକଳନ କରୁଛୁ ଏବଂ କ୍ୟାମେରା ଆଗରେ ନ କହିଲେ ମଧ୍ୟ ସେ ପରୋକ୍ଷରେ କହିଛନ୍ତି ହଁ କେତେ ଗୁଡିଏ ଜିନିଷ ଜବତ ହେଇଛି। କାହିଁକି ନା ଯେତେବେଳେ ଭିଜିଲାନ୍ସ ଅଧିକାରୀ ମାନେ ତାଙ୍କ ବାସଭବନ ଭିତରକୁ ଗଲେ, ଟଙ୍କା ଗଣା ମେସିନ ନେଇକି ଗଲେ, ଯେହେତୁ ଘର ଭିତର ଦୁଆର ଦେଇକି ରେଡ୍ ଚାଲିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ କୌଣସି ଖବର ଆସିପାରିନାହିଁ। ନିହାତି ଭାବରେ ଭିଜିଲାନ୍ସ ଟିମ୍ ରେଡ୍ କରି ଆସିଲା ପରେ ତାଙ୍କର ପ୍ରତିକ୍ରିୟା ନେବା ପରେ ଆମେ ନିହାତି ଭାବରେ ଜାଣିପାରିବା ତାଙ୍କର ସବୁ ଆୟୁର୍ବହିର୍ଭୂତ ସମ୍ପତ୍ତି ଯୋଉଗୁଡିକ ଅଛି କଣ କଣ ଜବତ ହେଇଛି, କେତେ ଟଙ୍କା ଜବତ ହେଇଛି, କେତୋଟି କୋଠା ଜବତ ହେଇଛି, କେତୋଟି ପ୍ଲଟ ଜବତ ହେଇଛି ଏବଂ ସେ କେତେ ଟଙ୍କାର ଅନିୟମିତତା କରିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ଖବର ଆସିବ। ବିଦ୍ୟୁତ ପ୍ରଭା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ତମାମ ଅପଡେଟ୍ ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।